नमस्कार मु डॉक्टर लिप्सा मिश्रा भुवनेश्वर स्थित इंदिरा IVF रे स्त्री रोग विशेषज्ञ एवं इनफर्टिलिटी एंड IVF स्पेशलिस्ट रूपे काम करुच्छी। आम सोशल मीडिया व्हाट्सएप फेसबुक ट्विटर बहुत जिनस यू मध्यम बहुत जन आम लोक मैंने सब जापारे जे प्रेगनेंसी कॉम्प्लिकेशंस प्रेगनेंसी इश्यूज जो मैं अच्छी निसंतानता जहाँ अच्छी से मानी कौन कौन ट्रिटमेंट रही आसी कौ कौ आधुनिक चिकित्सा अच्छी एवं आजिकालिका जुग में जोटा सब आधुनिक चिकित्सा जोटा IVF या विषय में बहुत लोक जाणिले किंतु जदि आम IVF बारंबार फेल हो तो यहाँ गोटे बहुत चिंतार विषय कहीं ना ए पेसेंट मैंने तो हरास डॉक्टर्स मैं बहुत बड़ा फ्रस्ट्रेसन आवरअल कस्ट ये ट्रिटमेंट बढ़ी जाए जे आमको जाणिया दरकार कि यापाई भी कौन विकल्प गुड़ अच्छी। तो रिकरेंट IVF फेलियर बारंबार IVF फेल मारवाटा केतले कह जाए ना जो दुई थर तीन थर रु अधिका IVF आप फेल मारूँ जब आप भ्रूण भल क्वाटर थाए तो एतापाई कौन कौन एडवांस टेक्नोलॉजी रही आज आम ताकि जाना। तो प्रथम कथा IVF तो आप जानती कि आम स्त्री लोक देहर अंडा बाहर करूँ पुरुष का शुक्राणु बाछू भल अंडा सागे भल शुक्राणु मिसेक फर्टिलइज करूँ आ गोटे भल गुण होगले आम से गर्भाशय को प्रिपेयर कलापर ताकि छाड़ था। तो जदि जनकर भल गुण थी प्रॉब्लम हो तो इधर पुरुष देहर स्त्री लोक देहर भ्रूण से किसी असुविधा थपे। तो जदि आम आज पुरुष विषय फर्स्ट कथा हवा पुरुष तो गोटे साधारण परीक्षा अच्छे जोटा शुक्राणु परीक्षा टा कहू से जी शुक्राणु भल संख्यार अच्छी गतिशीलतार अच्छी आकार प्रकार अच्छी तालोले से IVF ठीक भावु कि जदि बारंबार भ्रूण भल था कि फेल मारूँ तो से आम यही शुक्राणु को आडभांस टेस्ट पठाऊ कौन कौन अच्छी ना आम गोटे शुक्राणु में केते मात्रा रे जेनेटिक इंजुरी DNA इंजुरी अच्छी आम जापर कि परीक्षा अच्छी आदि से आमको इंजुरी जना पड़ी तेल आम कि मेडिसिन्स अच्छी जो तीन रु छस दे पारे आउ थे टेस्ट करूँ जदि से DNA इंजुरी दरकार अधिका रहा से वीर्जर शुक्राणु न नहींकि डायरेक्ट आम अंडकोशर शुक्राणु ने आम रेजल्ट भल रहे ता बादे आजिकल नुआ नुआ मेसीन्स आसान जो थे आम शुक्राणु बाछी पार आगु जमी आम ओपेन आई माइक्रोस्कोप अंडर रोलु एवं मेसीन्स अच्छी जो थे पकड़े आम शुक्राणु निजर नाचुराल क्वालिटी हिसाब से सिलेक्ट करे जदि आम कम शुक्राणु जो मैंने लू लोक थाए से धर आम नौचे धर 5 मिलियन तौक जो शुक्राणु अच्छी आम नौचे से ना पूर्व तार किसी जेनेटिक परीक्षा करा उचित कहीं से जेनेटिक असुविधा जदि रोच आदि से गोटे मेल चेट हबार थाए तो से भ्रूण बारंबार फेल हे तो यहाँ तो है पुरुष लोक कथा जदि आम स्त्री लोक कथा ना स्त्री लोक आप जानते गोटे प्रेगनेंसी माँ रयस तार सब इम्पोर्टेन्ट। तो जदि स्त्री लोक बयस भल अच्छी सब जिन भल था कि बारंबार IVF फेलियर है कौन कौन जिनस देखा उचित कौटी काले आउ जिनस एडवांस जिनस कले रेजल्ट भल रहा। तो प्रथम कथा आसा अंडाशय अंडाशय अंडार संख्या गोटे स्त्री लोक सब बेस महत्वपूर्ण। तो जदि अंडा संख्या दरकार कम रखुचि तो तार क्वालिटी मेन्टेन करने कि मेडिसीन थाए जो साधारण मेडिसीन समस्त प्राय यूज कर किंतु जदि से अंडाशय किसी रोग अच्छी जपरिक टीबी बीमारी होटा आप लैप्रोस्कोपी होती बायोप्सी काढ़ जाणी हुए तो टीबी पर टेस्ट चिकित्सा पाती से अंडार क्वालिटी टी इम्प्रूव होता है। जदि से चॉकलेट सिस्ट बा एंडोमेट्रोसिस अच्छी सीए अंडार क्वालिटी बा अंडार संख्या उपर इफेक्ट पकई थाए तो तार ट्रिटमेंट करके आपको आगक बढ़िया कथा आदि अंडार कौन प्रकार अंडाशय सिस्ट रोचर दरकार बहुत बड़ हो जो अलग नॉर्मल अंडार संख्या आमको दिशु पारे तो चिकित्सा होगा उचित। जदि अंडाशय प्रॉब्लम सरलापर आसा ट्यूब कथा जदि ट्यूब जनकर ट्यूब प्रॉब्लम रखुच्छी जदि से टे पा जमुची पुज जमुची रक्त जमुची से ट्यूब पाटा सब बेले गर्भाशय भितर आसिक भ्रूण को एवं गर्भाशय लाइनिंग को असुविधा पकईपे। तो जदि जो मान ट्यूब्स डैमेज अच्छी पा जमुची तेल से ट्यूब्स को लैप्रोस्कोपी द्वारा काढ़ी देवा उचित तापर जा IVF चांसेस सक्सेस बढ़ी जाए। तापर आसवा गर्भाशय कथा न गर्भाशय से जोटा आम भ्रूण छाड़ूचे तो जदि गर्भाशय किसी भी प्रॉब्लम्स रहा धर कौन प्रकार ट्यूमर जो फाइब्रॉइड मायोमा आम कहू जोटा गोटे पर्टिकुलर साइज रो अधिका रहा ताकू जदि से गर्भाशय लाइनिंग उपरे इफेक्ट पकोची ताकू काढ़ी देवा उचित
କାହିଁକିନା ନହେଲେ ସେ ଭୁଣକୁ ବଢ଼ିବାକୁ ବି ସ୍ପେସ୍ କମ୍ ଦେବ, ତା ବାଦେ ତା ଯୋଗୁଁ ଭୁଣଟି ଗୋଟେ ଜାଗାରେ ଲାଖିବାରେ ଅସୁବିଧା ହୁଏ, ତାକୁ ବ୍ଲଡ୍ ସପ୍ଲାଏରେ ଅସୁବିଧା ହୁଏ। ଯଦି ଗର୍ଭାଶୟରେ ତା ମାଂସପେଶୀରେ ବ୍ଲଡ୍ ଜମୁଛି, ଯେଉଁଟାକୁ ଆମେ ଆଡିନୋମାୟୋସିସ୍ କହୁ, ତ ତା ପାଇଁ ମଧ୍ୟ ଇଞ୍ଜେକ୍ସନ୍ସ ଅଛି, ଯେଉଁଟା ଏଇ ରୋଗର ଇଫେକ୍ଟ କମିଲା ପରେ ହିଁ ଆମକୁ ଭୁଣ ଛାଡ଼ିବା କଥା। ତାପରେ ଯଦି ଗର୍ଭାର ଲାଇନିଂ ପ୍ରୋବ୍ଲେମ୍ ଅଛି, ଯଦି ଗୋଟେ ପର୍ଟିକୁଲାର ରେଞ୍ଜରୁ ଆପଣଙ୍କର ଲାଇନିଂ କମ୍ ରହୁଛି, ତ ତାକୁ ବାଗେଇବାର ବହୁତ ଗୁଡ଼ିଏ ମେଥଡ୍ ଆସିଗଲାଣି। ଆଧୁନିକ ଚିକିତ୍ସା ଆସିଗଲାଣି, ନିଜ ରକ୍ତରୁ କିଛିଟା ଆମେ ପଦାର୍ଥ କାଢ଼ିକି ଆମେ ଗର୍ଭାଶୟ ଭିତରେ ଛାଡ଼ୁ। ଗ୍ରୋଥ୍ ଫ୍ୟାକ୍ଟର୍ସ ଅଛି, ଯେଉଁଟା ଛାଡ଼ିଲେ ଲାଇନିଂର କ୍ୱାଲିଟି ବଢ଼ିପାରେ। ତାପରେ ଆସୁଛି ହିଷ୍ଟ୍ରୋସ୍କୋପି। ୟୁଜୁଆଲି ହିଷ୍ଟ୍ରୋସ୍କୋପି ଡାଇଗ୍ନୋଷ୍ଟିକ୍ ହୁଏ, କିନ୍ତୁ କେତେ ମାତ୍ରାରେ ଆମେ ଏଥିରେ ହିଷ୍ଟ୍ରୋସ୍କୋପିରେ ମାଇକ୍ରୋପଲିପ୍ସ ଥାଏ, ଲାଇନିଂର କ୍ୱାଲିଟି ବାଗେଇବାର ସର୍ଜରିଜ୍ ଅଛି, ତ ଆମେ ସେଗୁଡ଼ା ମଧ୍ୟ କଲାପରେ ପ୍ରେଗନେନ୍ସି ଚାନ୍ସେସ୍ ଆଇଭିଏଫ୍ରେ ବଢ଼ିଯାଏ। ତାପରେ ଆସିଲା କିଛିଟା ଇମ୍ୟୁନୋଥେରାପି। ଇମ୍ୟୁନୋଥେରାପି, ଯେମିତି ଆମ ବଡ଼ିରେ ଇମ୍ୟୁନିଟି ଅଛି, ଆମେ ସବୁତକ ଇନଫେକ୍ସନ୍ରୁ ବଞ୍ଚିପାରୁଛେ, ସେମିତି ଗର୍ଭାଶୟରେ ମଧ୍ୟ ଇମ୍ୟୁନିଟି ଅଛି, ଯେଉଁଟା ଆମର ବ୍ଲଡ଼୍ର ଇମ୍ୟୁନିଟିଠୁ ବହୁତ ଅଲଗା। ତ ସେଇ ଇମ୍ୟୁନିଟି ଦରକାର ଯଦି ବହୁତ ହାଇ ରହୁଛି, ତ ଆମେ ଯେତେ ଭଲ ଭୁଣ ଛାଡ଼ିଲେ ମଧ୍ୟ ସେ ତାକୁ ରିଜେକ୍ଟ କରିବ। ତ କିଛିଟା ଇମ୍ୟୁନୋଥେରାପି ମଧ୍ୟ ଅଛି, ଯେଉଁଥିରେ ଆମେ ଦେଲା ପରେ ଗର୍ଭାଶୟଟି ଭୁଣକୁ ଆକ୍ସେପ୍ଟ କରିବାର ଚାନ୍ସେସ୍ ବଢ଼ିଯାଏ। ତ ଏଇଟା ରହିଲା ଇମ୍ୟୁନୋଥେରାପି। ନେକ୍ସଟ, ଆମେ ଯେମିତି ଇମ୍ୟୁନୋଥେରାପି କହିଲେ, ଇମ୍ୟୁନୋଥେରାପିର ବି ବହୁତ ଗୁଡ଼ିଏ ପ୍ରକାର ଅଛି, ସେଇଟା ମଧ୍ୟ ମାସିକିଆ ଇଞ୍ଜେକ୍ସନ୍ସ ରହେ, ସାଲାଇନ୍ ଟାଇପ୍ ରହେ, ଯେଉଁଟା ସବୁ ଭୁଣ ଟ୍ରାନ୍ସଫର୍ ପରେ ଦିଆଯାଏ। ତାପରେ କଥା ଆସୁଛି ଗର୍ଭାଶୟର ପାର୍ଟ କଲା, ଗର୍ଭାଶୟରେ ମଧ୍ୟ ଦେଖିବାର ଥାଏ କି ଗର୍ଭରେ କୋଣ ଗର୍ଭାଶୟଟା କୌଣସି ଆନୋମାଲସ୍ ଗର୍ଭାଶୟ ନଥାଉ, ଯେଉଁଟା ଆମେ ଜନ୍ମଗତ ଦୋଷ ଆମେ ଦେଖୁ, ତ ସେଇଟା ମଧ୍ୟ ଆପଣଙ୍କର ଜାଣିହେବ। ଆଉ ସବୁଠୁ ଭଲ କଥା କି ଆଜିକାଲିକା 3D ଅଲ୍ଟ୍ରାସାଉଣ୍ଡ ଯୁଗରେ ୟୁଜୁଆଲି ଲାପ୍ରୋସ୍କୋପି ବା କୌଣସି ସର୍ଜରୀର ଚାନ୍ସେସ୍ ବହୁତ କମିଗଲାଣି। ଗୋଟେ ଭଲ ସେଣ୍ଟର୍ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଉଛି, ସେ 3D ଅଲ୍ଟ୍ରାସାଉଣ୍ଡ ଅଲମୋଷ୍ଟ ଲାପ୍ରୋସ୍କୋପି ସାଙ୍ଗେ ସମାନ, ଯେମିତି ଆଖିରେ ଦେଖୁଛେ ଲାପ୍ରୋସ୍କୋପିରେ, ଆଉ ସେଇଥିପାଇଁ ଆମେ ଲାପ୍ରୋସ୍କୋପିକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ କହୁଥିଲେ, ଏବେ 3D ଅଲ୍ଟ୍ରାସାଉଣ୍ଡରେ ଆମେ ସେତିକି ମଧ୍ୟ ଜାଣିପାରୁଛେ। ତ ବହୁତ କ୍ଷେତ୍ରରେ ଆମକୁ ଲାପ୍ରୋସ୍କୋପି ଦରକାର ପଡ଼େନି। ତ ଇଏ ତ ଗଲା ଶୁକ୍ରାଣୁ, ଅଣ୍ଡା ଆଉ ଗର୍ଭାଶୟ କଥା। ଏବେ ଆସିବା ଆମେ ଭ୍ରୂଣ କଥା। ଭ୍ରୂଣରେ କ'ଣ ହୁଏ, ଯଦି ଆମେ ଦେଖିଲେ କି ଜଣଙ୍କର ଭ୍ରୂଣ ଭଲ ବନେଇଛି, ସେ ଭଲ ଭ୍ରୂଣକୁ ଆମେ ଛାଡ଼ିକି ମଧ୍ୟ ପ୍ରେଗନେନ୍ସି ଫେଲ୍ ମାରୁଛି, IVF ଇମ୍ପ୍ଲାଣ୍ଟେସନ୍ ହେଉନି, ତ ଭ୍ରୂଣ ଉପରେ ଆମେ କ'ଣ କ'ଣ ନୂଆ ଆଧୁନିକ ଜିନିଷ କରିପାରିବା। ଗୋଟେ ଆଗରୁ ପ୍ରାୟ ବହୁତ ମେଜରିଟି ଜାଗାରେ ଆମେ ଦ୍ୱିତୀୟ ଦିନ ବା ତୃତୀୟ ଦିନର ଭ୍ରୂଣ ଛାଡ଼ୁଥିଲୁ, ବଟ୍ ଆଜିକାଲିକା ଯୁଗରେ ନ୍ୟାଚୁରାଲ ପ୍ରେଗନେନ୍ସିକୁ ଆମେ ଯେତେ କପି କରିବା ସେତେ ବେଶୀ ପ୍ରେଗନେନ୍ସି ରେଜଲ୍ଟ ଭଲ ରହୁଛି ବୋଲି ଆମେ ଦେଖି ଆସୁଛେ। ତ ସେଇଥିପାଇଁ ଦ୍ୱିତୀୟ ତୃତୀୟ ଦିନର ଭ୍ରୂଣ ଅପେକ୍ଷା ଗୋଟେ ପଞ୍ଚମ ଦିନର ଭ୍ରୂଣ ରେଜଲ୍ଟ ବହୁତ ବେଟର ଦିଏ, କାହିଁକିନା ନ୍ୟାଚୁରାଲି ମଧ୍ୟ ଗୋଟେ ପଞ୍ଚମ ଦିନର ଭ୍ରୂଣ ଆସିକି ଗର୍ଭାଶୟରେ ଲାଗିଥାଏ। ତ ଆମେ ଯଦି ଏଇ ଡେ 5 ଏମ୍ବ୍ରିଓସ୍ ବା ବ୍ଲାଷ୍ଟୋସିସ୍ କଲ୍ଚର୍ କରୁଛେ, ତ ରେଜଲ୍ଟ ବହୁତ ବେଟର ରହୁଛି। ଆଉ ଏଇ ବ୍ଲାଷ୍ଟୋସିସ୍ ରେଜଲ୍ଟ ଯେହେତୁ ଏତେ ଭଲ ରହୁଛି, ଆଜିକାଲିକା ଯୁଗରେ ଆମେ ସିଙ୍ଗଲ ଏମ୍ବ୍ରିଓ ଟ୍ରାନ୍ସଫର୍ ବେଶୀ ଆପଣେଇଲୁଣି, କାହିଁକିନା 2 ବା 3 ଭ୍ରୂଣରେ ଟ୍ୱିନ୍ ପ୍ରେଗନେନ୍ସି ବା ହାୟର୍ ଅର୍ଡ଼ର୍ ପ୍ରେଗନେନ୍ସିର ବେଶୀ କମ୍ପ୍ଲିକେସନ୍ ରହିଯାଏ। ତ ସିଙ୍ଗଲ ଏମ୍ବ୍ରିଓରେ ସିଙ୍ଗଲ ପ୍ରେଗନେନ୍ସିରେ ଆପଣଙ୍କ ପ୍ରେଗନେନ୍ସିର ରାସ୍ତାଟା ଭଲ ରହେ। ଥାର୍ଡ କଥା ଆସିଲା କି ଆମେ ଯେଉଁ ଭ୍ରୂଣ ଭଲ କହୁଛେ, ଗୋଟେ ତ ଭ୍ରୂଣର ପଞ୍ଚମ ଦିନଟା ନେଲେ, ସେକେଣ୍ଡ କଥା ହେଉଛି କେବେ କେବେ ଭ୍ରୂଣ ଚାରିପଟେ ଯେଉଁ ଖୋଳ ଥାଏ, ଯେଉଁଟାକୁ ଜୋନା କୁହାଯାଏ, ତ ସେଇଟା କେତେଟା ଶିଲୋକଙ୍କର ବହୁତ ଟାଣ ଥାଏ, ଯେଉଁଟା ଏମିତି ତମେ ଜାଣିପାରିବାନି, କିନ୍ତୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ସେଇ ଖୋଳର ମୋଟାଇଟା ଆମେ ଜାଣିପାରିବା। ଏଇ ଖୋଳର ମୋଟାପା ଯଦି ଗୋଟେ ପର୍ଟିକୁଲାର ରେଞ୍ଜରୁ ଅଧିକା ହେଲା, ତ ଗୋଟେ ଚାନ୍ସ ଥାଏ, ଗୋଟେ ରିସ୍କ ଥାଏ, ସେ ଭିତରେ ଗର୍ଭାଶୟ ଭିତରେ ନ ଭାଙ୍ଗିପାରୁ, କାହିଁକିନା ଭ୍ରୂଣର ଏଇଟା ହିଁ ଗୋଟେ ମାତ୍ର ବାଟ କି ସେ ଗର୍ଭାଶୟ ଭିତରୁ ଯାଇକି ସେଇଟାକୁ ଭାଙ୍ଗିବାର ଅଛି, ଆଉ ତା ଭିତରୁ ଭ୍ରୂଣଟି ବାହାରିବାର ଅଛି। ତ ଯେଉଁ ସ୍ତ୍ରୀଲୋକଙ୍କର ଏଇ ଖୋଳଟି ଗୋଟେ ପର୍ଟିକୁଲାର ରେଞ୍ଜରୁ ବେଶୀ ମୋଟା, ଆମେ ତାକୁ ଲେଜର ଦେଇକି କାଟି ଦେଇପାରିବା, ଆଉ ତାପରେ ଭ୍ରୂଣକୁ ଭିତରେ ଛାଡ଼ିପାରିବା, ଏଇଟା ଭ୍ରୂଣ ପାଇଁ ଆଉ ଗୋଟେ ହେଲ୍ପ ହେଇଯାଏ। ତାପରେ ଆସିଲା ଭ୍ରୂଣର ଜେନେଟିକ୍ ଟେଷ୍ଟିଂ। ନା ଆଜିକାଲିକା ଆଧୁନିକ ଯୁଗରେ ଆମେ ଯଦି ଗୋଟେ କପଲ୍ଙ୍କର ବାରମ୍ବାର ଭ୍ରୂଣ ଭଲ ଥାଇକି ମଧ୍ୟ ପ୍ରେଗନେନ୍ସି ହେଉନି, ସେତେବେଳେ ସେଇ ଭ୍ରୂଣକୁ ଆମେ ଜେନେଟିକ୍ ଟେଷ୍ଟିଂ ପାଇଁ ପଠାଇ ପାରିବା, ସେଇଟାକୁ ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଡାଇଗ୍ନୋସିସ୍ କୁହାଯାଏ। ତ ଯଦି ଯେଉଁ ଭ୍ରୂଣଟା ଆମେ ଜେନେଟିକାଲି ନର୍ମାଲ ବାଛୁ, ସେଇଟାରେ ଯଦି ଆମେ ଛାଡ଼ୁଛେ, ତାହେଲେ ପ୍ରେଗନେନ୍ସି ଚାନ୍ସେସ୍ ବହୁତ ବଢ଼ିଯାଉଛି। ତ ଏଇଟା ତ କିଛିଟା ହେଲା ଭ୍ରୂଣ ଉପରେ ଟ୍ରିଟମେଣ୍ଟ। ଏବେ ଏଇ ଲାଷ୍ଟ ବର୍ଷେ 2 ଭିତରେ ବହୁତ ଗୁଡ଼ିଏ ଆଧୁନିକ ଜିନିଷ ଆହୁରି ଆସିଲାଣି, ଯେଉଁଟା ରେଜଲ୍ଟ ବହୁତ ଗୁଡ଼ିଏ କ୍ଷେତ୍ରରେ ବହୁତ ଭଲ ଦେଉଛି। ତ ଆମକୁ ବାଛିବାର ଥାଏ କି କେଉଁ କପଲ୍କୁ କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର। ତ ଗୋଟେ ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ, ଯେଉଁଟା ପର୍ସନାଲାଇଜ୍ ଟ୍ରିଟମେଣ୍ଟ, ସେଇଟା ଆଜିକାଲିକା ଯୁଗରେ ଚାଲିଛି।
ଆଉ ତାକୁ ଆପଣଲାରେ ବହୁତ ଜଣଙ୍କର ବେଟର ପ୍ରୋଗ୍ନୋସିସ୍ ହେଉଛି। ଆମ ପାଖରେ ଯେଉଁମାନେ ବାହାରୁ ଦ୍ୱିତୀୟ ଥର ତିନି ଚାରି ଥର ଫେଲିୟର ମାରିକି ବି ଆସୁଛନ୍ତି, ବହୁତ କ୍ଷେତ୍ରରେ ପ୍ରଥମ ଥର ରହିଯାଉଛି ପ୍ରେଗନେନ୍ସି। ତ ଏମିତିର ଗୋଟେ ହେଲା ଏରା। ଏରା ମାନେ ତାକୁ କହନ୍ତି ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି ଆରେ। ଏଇଟାରେ କ'ଣ ହୁଏ ନା, ଯେଉଁଟା ଆମେ ଯେଉଁ ଟାଇମ୍ଟା ଭାବିଥାଉ ଗୋଟେ ଭ୍ରୁଣକୁ ଛାଡ଼ିବା ପାଇଁ, ସେଇ ଟାଇମ୍ଟା ସଠିକ୍ କି ନାହିଁ ଜାଣିବା ପାଇଁ ସେଇ ଯେଉଁ ଗର୍ଭାଶୟର ଲାଇନିଂର ଗୋଟେ ଜେନେଟିକ୍ ପରୀକ୍ଷା ଉପଲବ୍ଧ ଅଛି। ଏଇ ଜେନେଟିକ୍ ପରୀକ୍ଷା ଆମକୁ ରେଜଲ୍ଟ ଦିଏ କି ଯେଉଁ ଡେଟ୍ଟା ଆମେ ଭାବିଛୁ ଭ୍ରୁଣ ଛାଡ଼ିବା ପାଇଁ ଭଲ ନା ନାହିଁ, ସେଇଟା ଠିକ୍ ନା ନୁହେଁ। ତ ଯଦି ସେଇଟା ଠିକ୍ ନଥିବ, ଆମେ ସେଇ ରିପୋର୍ଟ ଅନୁସାରେ ଗୋଟେ ଦିନ ଆଗୁଆ ବା ଗୋଟେ ଦିନ ପଛୁଆ ଆମେ ଭ୍ରୁଣ ଛାଡ଼ିପାରିବା। ଆଉ ଏଇଟା କେତେକ କେସ୍ରେ ରେଜଲ୍ଟ ବହୁତ ବାଗେଇଛି। ସୋ ଏଇଟା ଗୋଟେ ରହିଲା। ଆହୁରି ଭ୍ରୁଣକୁ ଜାଣିବା ପାଇଁ ମଧ୍ୟ ବହୁତ ଆଧୁନିକ ଟେକ୍ନିକ୍ ଆସିଯାଉଛି, ଯେଉଁଟା ହେଉଛି ଟାଇମ୍ ଲ୍ୟାପ୍ସ ଇମେଜିଂ ହେଲା, ପ୍ରୋଟିଓମିକ୍ସ ହେଲା, ବହୁତ କଥା ହେଲାଣି, ଯେଉଁଟା କିଛିଟା ଏକ୍ସପେରିମେଣ୍ଟାଲ ଫିଲ୍ଡରେ ବି ଅଛି। ତ ଧୀରେ ଧୀରେ ଯେମିତି ସାଇନ୍ସ ଡେଭଲପ୍ କରୁଛି, ଏଗୁଡ଼ା ମଧ୍ୟ ଯଦି ଆମ ହାତକୁ ପଳାଇ ଆସୁଛି ତାହେଲେ ବହୁତ ଗୁଡ଼ାକ ବହୁତ ବେନିଫିଟ୍ ହେବ। ତ ମୁଁ ଆଶା କରୁଛି ଏଇଟା ଯେଉଁ ଆମେ ଆଜି କିଛିଟା ଜାଣିଲେ କି ଜଣଙ୍କର ରିକରେଣ୍ଟ IVF ଫେଲିୟର ଧର ହେଉଛି, ତାଙ୍କ ପାଇଁ କ'ଣ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ଉପଲବ୍ଧି ଅଛି। ଯଦି ମୁଁ ରିକରେଣ୍ଟ ପ୍ରେଗନେନ୍ସି ଲସ୍ ବିଷୟରେ କଥା ହେବି, ମାନେ ଯେଉଁମାନଙ୍କର ନ୍ୟାଚୁରାଲି ହେଉ ବା IVF ହେଉ, ତିନି ମାସ ଭିତରେ ବା ପାଞ୍ଚ ମାସ ଭିତରେ ପ୍ରେଗନେନ୍ସି ବାରମ୍ବାର ନଷ୍ଟ ହେଉଛି, ତ ତାଙ୍କର କ'ଣ ଅସୁବିଧା ଥାଇପାରେ? ତ ଯେଉଁଗୁଡ଼ା ଅସୁବିଧା ତ ମୁଁ କହିଲି ରିକରେଣ୍ଟ IVF ଫେଲିୟର, ସେଗୁଡ଼ା ତ ରହୁଛି ହିଁ, ତା ବାଦେ କିଛିଟା ଅଲଗା ମଧ୍ୟ ଦୋଷ ରହିପାରେ। ସେଇଟା ହେଉଛି ଯଦି ସ୍ତ୍ରୀ ଲୋକଙ୍କ ଦେହରେ ରକ୍ତଜନିତ କିଛିଟା ଦୋଷ ଅଛି। ରକ୍ତଜନିତ ଦୋଷ ମାନେ କିଛିଟା କୋଆଗୁଲେସନ୍ ଡିସଅର୍ଡର୍ ଅଛି, ଯେଉଁଥିରେ ରକ୍ତରେ ଜମାଟ ବାନ୍ଧିଯାଏ ଆଉ ପିଲାକୁ ରକ୍ତ ସଞ୍ଚାଳନ କମ୍ ହୁଏ। ତ ସେଇଟା ଟେଷ୍ଟ କରିବା ପାଇଁ କିଛିଟା ମଧ୍ୟ ଅଛି, ଯେଉଁଟା ଆମେ ଯଦି ଜାଣୁଛେ ସେ ଅନୁସାରେ ଇଞ୍ଜେକ୍ସନ୍ସ ରହେ। ତ ସେଇଟା ବିଗିନିଂରୁ ଷ୍ଟାର୍ଟ କଲେ, ମାନେ ପ୍ରେଗନେନ୍ସି ରହିବାର ଦୁଇ ତିନି ମାସ ଆଗରୁ ଷ୍ଟାର୍ଟ କଲେ ଗୋଟେ କପଲ୍ ବହୁତ ବେନିଫିଟେଡ୍ ରହନ୍ତି। ଇମ୍ୟୁନୋଥେରାପି ଯେମିତି କହିଲି, ଯଦି ଇମ୍ୟୁନିଟି ଗର୍ଭାଶୟ ହାଇ ରହିବ ପ୍ରେଗନେନ୍ସି ରହିବ ସିନା, ବଟ୍ ବେଶୀ ଦିନ ଆଗେଇ ପାରିବନି। ତାପରେ ବାପା ମାଆଙ୍କର ଯେଉଁ ପ୍ରେଗନେନ୍ସିଟା ଲସ୍ ହେଉଛି, ସେଇ ଟିସ୍ୟୁ ଯଦି ହାତରେ ଅଛି ଯେଉଁଟା ନଷ୍ଟ ହେଉଛି ଅବର୍ଟସ୍ଟା, ତାକୁ ଯଦି ଜେନେଟିକ୍ ପରୀକ୍ଷା କରିପାରୁଛେ ତାହେଲେ ବହୁତ ବଢ଼ିଆ କଥା, କାହିଁକିନା ସେଥିରୁ ଆମେ ଜାଣିପାରିବା କି କେତେ ଦୂର ନେକ୍ସଟ ପ୍ରେଗନେନ୍ସି ଲସ୍ ହେବାର ରିସ୍କ ଥାଏ। ବାପା ମାଆଙ୍କର ବି ଜେନେଟିକ୍ ପରୀକ୍ଷା କରାଯାଏ ଜାଣିବା ପାଇଁ କି କାଳେ କୌଣସି ଜେନେଟିକ୍ ଅସୁବିଧା ଅଛି ଯେଉଁଟା ବାରମ୍ବାର ରିକରେଣ୍ଟ ଲସ୍ କରାଉଛି। ତା ବାଦେ ଗର୍ଭାଶୟରେ ଯଦି କିଛି ଅସୁବିଧା ଅଛି ତାହେଲେ ଆମେ ସେଥିରେ ଜାଣିପାରିବା କି ଗର୍ଭାଶୟର ପ୍ରୋବ୍ଲେମକୁ ଆମେ କେତେ ଦୂର ଠିକ୍ କରିପାରିବା। ତ ଆଇ ହୋପ୍ କି ଏଇ ଭିଡ଼ିଓ ମାଧ୍ୟମରେ କିଛି ଲୋକ ନିହାତି ବେନିଫିଟେଡ୍ ରହିବେ। ଆପଣ ଚାହିଁଲେ ଆମ ସାଙ୍ଗେ ସ୍ୱତନ୍ତ୍ର ହିସାବରେ ବି କଣ୍ଟାକ୍ଟ କରିପାରିବେ, ନିଜର କ'ଣ ପ୍ରୋବ୍ଲେମ୍ସ ଅଛି ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଇନଫର୍ମ କରିପାରିବେ। ଥ୍ୟାଙ୍କସ୍ ଟୁ ସୋସିଆଲ ମିଡ଼ିଆ, ବହୁତ ଲୋକଙ୍କର ଉନ୍ନତି ହେଉଛି। ସୋ ହୋପିଙ୍ଗ ଫର୍ ୟର୍ ବେଷ୍ଟ। ଆପଣଙ୍କର ପ୍ୟାରେଣ୍ଟହୁଡ଼ ଆଉ ମଦରହୁଡ଼ର ଜର୍ଣ୍ଣି କେମିତି ସେଫ୍ଲି ଏଣ୍ଡ କରୁ, ଆପଣ ମଧ୍ୟ ଗୋଟେ ଭଲ ପିଲାର ବାପା ମା ହୋଇପାରନ୍ତୁ। ଥ୍ୟାଙ୍କ ୟୁ।